ରାଉରକେଲାରୁ ନିଖୋଜ ଶିଶୁ ପଶ୍ଚିମବଙ୍ଗରୁ ଉଦ୍ଧାର। ସାମ୍ନାକୁ ଆସିଲା ପିଲା ଚୋରିର ସାଂଘାତିକ ସତ। ପିଲା ଚୋରି ପଛରେ ପେସାଦାର ଅପରାଧୀ। ପିଲାଙ୍କୁ ନେଇ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଡିଲ୍। ସୁନ୍ଦରଗଡ଼ରେ ପିଲା ଚୋରି ପଛରେ କାମ କରୁଛନ୍ତି ପେସାଦାର ଅପରାଧୀ। ଭିକାରୀ ବେଶରେ ଷ୍ଟେସନରେ ବୁଲୁଥିବା ଅପରାଧୀ ଘଟଣାକୁ ଦେଉଛନ୍ତି ଅଞ୍ଜାମ। ଗତ 4 ତାରିଖ ଦିନ ରାଉରକେଲା ଷ୍ଟେସନରୁ ଶଙ୍କର ସିଂଙ୍କ 5 ବର୍ଷର ଶିଶୁ ନିଖୋଜ ହୋଇଯାଇଥିଲା। ଅନେକ ଖୋଜାଖୋଜି ପରେ ପିଲାକୁ ନ ପାଇ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ଶେଷରେ ଶିଶୁଟିକୁ ପଶ୍ଚିମବଙ୍ଗ ମେଦିନାପୁରରୁ ଉଦ୍ଧାର ସହ ଏଥିରେ ସମ୍ପୃକ୍ତ 4 ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଶେଖ ବାବୁ ବୋଲି ଜଣେ ଲୋକକୁ ଧରାହେଲା। ସେ ମଧ୍ୟ ଗୋଟେ ଭିକାରୀ। ସେ ତାକୁ ହ୍ୟାଣ୍ଡ ଓଭର କରିଦେଇଥିଲେ ସନ୍ତୋଷୀ ନାୟକ ନିର୍ମଳା ଦାସ ଆଉ 2 ଜଣ ଲେଡିସ୍ ସାଙ୍ଗେ ମିଶିକି ସେ ତାକୁ ଛୁଆଟାକୁ ଚୋରି କରୁଥିଲେ ଏବଂ କିଛି ପଇସା ବିନିଯୋଗ ତାକୁ ସେମାନେ ହ୍ୟାଣ୍ଡ ଓଭର କରିଥିଲେ। ଗୋଟେ ମନୱାର ବିବି ବୋଲିକିରି ମେଦିନୀପୁର ସାଇଡ୍ ଜିଲ୍ଲାର ଗୋଟେ ଏଇଟାକୁ ବିକିଥିଲେ। ସେମାନେ ରେଲୱେ ଷ୍ଟେସନ ତାକୁ ଚୋରି କରୁଥିଲେ ଏବଂ ସେମାନେ ମୋଷ୍ଟଲି ରହୁଛନ୍ତି ସେମାନେ ଯଦିଓ ବେଦବ୍ୟାସ ହେଉଛି ସେ ଶଙ୍କର ସିଂ ଘର ବୋଲି କହୁଛନ୍ତି କିନ୍ତୁ ସେ ରହୁଥିଲେ ଆସି ଷ୍ଟେସନ ପାଖରେ ରହୁଥିଲେ ଏବଂ ସେ ଭିକ ମାଗି ଚଳୁଥିଲେ। ଏବେ ଶୁଣନ୍ତୁ କେମିତି ପିଲା ଚୋରି ପରେ ତାକୁ ବିକ୍ରି କରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଅଶ୍ରଫ ଅଲ୍ଲୀ ନାମକ ଜଣେ ପେସାଗତ ଅପରାଧୀକୁ ପିଲା ଚୋରି ପାଇଁ ମିଳିଥିଲା ଆଡଭାନ୍ସ। ଘଟଣାକୁ ଅଞ୍ଜାମ ଦେବାକୁ ଅଶ୍ରଫ ଅନ୍ୟ 2 ମହିଳା ସନ୍ତୋଷୀ ନାୟକ ଏବଂ ନିର୍ମଳା ଦାସଙ୍କୁ ଯୋଗାଯୋଗ କରିଥିଲା, ଯେଉଁମାନେ କି ରାଉରକେଲା ଷ୍ଟେସନରୁ ପିଲାଟିକୁ ନିଶାଦ୍ରବ୍ୟ ଖୋଇ ବେହୋସ କରି ଉଠାଇ ନେଇଥିଲେ। ଏହାପରେ ବସ୍ ଯୋଗେ ଶିଶୁଟିକୁ କଟକ ନେଇଯାଇଥିଲା ସନ୍ତୋଷୀ। ବିକ୍ରି ପାଇଁ ମେଦିନପୁରରୁ ମନୱାର ବିବି ସହ ହୋଇଥିଲା ମୁଲଚାଲ। 1.5 ଲକ୍ଷ ଟଙ୍କାରେ ହୋଇଥିଲା ଡିଲ୍। ଏହାପରେ ପିଲାଟିକୁ କଟକରୁ ଟ୍ରେନ୍ ଯୋଗେ ନିଆଯାଇଥିଲା ପଶ୍ଚିମବଙ୍ଗ। ସବୁଠି ଲୋକ ଲଗାଯାଇପାରନ୍ତା, ଯେଉଁ ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି ଏବଂ ଯେଉଁ ସଂସ୍ଥା ଅଛି ସେମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ୍ ରହନ୍ତା ଏବଂ ସେମାନେ ସାଧାରଣ ଲୋକଙ୍କର ଗୋଟେ କନଫିଡେନ୍ସ ଗେନ୍ କରନ୍ତେ, ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗ ନିଅନ୍ତେ ଏବଂ ସବୁ ବିଭାଗ ଭିତରେ ସମନ୍ୱୟ ରକ୍ଷା ହୁଅନ୍ତା, ତାହେଲେ ସବୁ କରନ୍ତେ। କିନ୍ତୁ କେହି ଗୋଟେ ସମନ୍ୱୟ ରକ୍ଷା କରୁନାହାନ୍ତି କିମ୍ବା ଯେଉଁମାନେ ସବୁ ବିଭାଗରେ କାମ କରୁଛନ୍ତି 100ରେ ଗୋଟେ 2ଟା କାର ମାନେ ଇଣ୍ଟରେଷ୍ଟ ଅଛି, ନହେଲେ ଅନ୍ୟମାନେ କେବଳ ତାଙ୍କ ଚାକିରି ବଞ୍ଚିବା ପାଇଁ ଗୋଟେ ଚାକିରି କରିଛନ୍ତି କି ମାନେ ମାସିକ ବେତନ କେମିତି ପାଇବେ ବୋଲି ପ୍ରକୃତ ପକ୍ଷ ଯେଉଁ ବିଭାଗ ଗୁଡ଼ାକ ଅଛି ସେଗୁଡ଼ା ଯେମିତି ଗୋଟେ ପ୍ରକାର କହନ୍ତି ଯେମିତି ଗୋଟେ ଆଇୱାସ ମାନେ ଗୋଟେ କରିବା ପାଇଁ ରହିଛନ୍ତି ଖାଲି, ନହେଲେ ସେମାନେ କିଛି କାମ କରୁନାହାନ୍ତି। ନାହିଁ, କାରଣ ସେମାନେ କହୁଛନ୍ତି ଆମ ପାଖରେ କାମ ବେଶୀ ଅଛି, କାମ ତ କରିବା ପାଇଁ ସେମାନେ ରହିଛନ୍ତି ଶିଶୁମାନଙ୍କର କାମ କରିବା ପାଇଁ, ତ କାରଣ ଯେହେତୁ ଆଡମିନିଷ୍ଟ୍ରେସନ ଏ କାମ କରିବା ପାଇଁ ସମୟ ନାହିଁ ବୋଲି ଗୋଟେ ଷ୍ଟେକ୍ ହୋଲ୍ଡର ତିଆରି କରାଗଲା। ଏଇ ଯେଉଁ ଜେଜେ ଆକ୍ଟ ଅଣ୍ଡରରେ ଧରନ୍ତୁ ପ୍ରୋଟେକ୍ସନ ଅଫିସର ବା ଚାଇଲ୍ଡ ୱେଲଫେୟାର କମିଟି ବା ଜେଜେ ବୋର୍ଡ ବା ଚାଇଲ୍ଡ ଲାଇନ ଏ ସମସ୍ତେ ହେଉଛନ୍ତି ତା ଅଣ୍ଡରରେ କାମ କରିପାରିବେ, କିନ୍ତୁ ସେମାନେ କାମ କରୁନାହାନ୍ତି। ଏଇଥିପାଇଁ କାମ କରିପାରୁନାହାନ୍ତି ଯେ ସେମାନଙ୍କର ନଲେଜ୍ ମଧ୍ୟ ନାହିଁ। ସେମାନେ କହୁଛନ୍ତି ଚାଇଲ୍ଡ ୱେଲଫେୟାର କମିଟିକୁ ଆପଣ ପଚାରନ୍ତୁ, ଚାଇଲ୍ଡ ୱେଲଫେୟାର କମିଟି କହିବ ଆମ ପାଖକୁ କେସ୍ ଆସିନି, ତାଙ୍କ ପାଖକୁ କେସ୍ ଯିବନି। ଚାଇଲ୍ଡ ୱେଲଫେୟାର କମିଟି ପାଖକୁ ସମସ୍ତ କେସ୍ ଯିବ ନାହିଁ, ସେମାନେ ପ୍ରୋଆକ୍ଟିଭଲି ବାହାରକୁ ବାହାରିବାକୁ ପଡ଼ିବ। ସୁନ୍ଦରଗଡ଼ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ସକ୍ରିୟ ପିଲା ଚୋରି ରାକେଟ। ସ୍ମାଇଲ୍ ଓ ପରିଭଳି ଅନେକ ସରକାରୀ ଯୋଜନା ଥିଲେ ମଧ୍ୟ ସୁନ୍ଦରଗଡ଼ରେ ବାରମ୍ବାର ସାମ୍ନାକୁ ଆସୁଛି ପିଲା ଚୋରି ଏବଂ ବିକ୍ରି ଘଟଣା। ପ୍ରଶ୍ନ ଉଠୁଛି, ଶିଶୁଙ୍କ ସୁରକ୍ଷା ପାଇଁ ସଚେତନତା ରଥ ଗଲା କୁଆଡ଼େ? ଜିଲ୍ଲାରେ କେତେ ଶିଶୁ ନିଖୋଜ ଅଛନ୍ତି ସେ ନେଇ ଶିଶୁ ସୁରକ୍ଷା ଅଧିକାରୀଙ୍କ ପାଖରେ ତଥ୍ୟ ଅଛି ତ? ପଚାରିଲେ କାହିଁକି ମୁହଁ ଲୁଚାଇ ପଳାଉଛନ୍ତି ପ୍ରଶାସନିକ ଅଧିକାରୀ? ରାଉରକେଲାରୁ ଅମିରଞ୍ଜନ ପୈଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।